હાલો ફ્રેન્ડ્સ, કેમતા છો? સમસ્તી આવો, મેં ભલે છે. આવો, આજકા દિન હોછી રવિવાર. રવિવાર દિન યાદે ટાઈમ હોછે બાર. આવો મેં રાંધીબાડી નું સારે રાંધમી. યાદે ભાત ખાલી હી છે મોર, આવો તરકારી કરમી. મેં આજકા કરજે છોલે તરકારી. તો છોલે તરકારી રેસીપીટા મેં મોર હિન્દીરે શેર કરમી, આપણ મને ચાહે બે દેખી પકાવે. તો આજકા માહી સંગે બી કથા કરામી આપણ મનકુ. ଆଉ ମୁଇଁ କହିଥିଲି କି ସେ ଯାଇଛନ୍ ପ୍ରୋଗ୍ରାମ କରିକିରି, ତ ସେ ଯାଇଥିଲେ ନା କୁଆଁର କେଲା, କି କୁଆଁର କେଲା କହିସନ୍ ସୁନ୍ଦରଗଡ଼ ନ ଅଛି ସେଟା, ତ ସେନ୍କି ଯାଇଥିଲେ. ତ ଇହାଦେ ଆସୁଛନ୍, ଆଉ ଇହାଦେ ଟାଇମ୍ ହେଉଛି ଏକ ୟା ଡେଢ଼ ବଜୁଥିବା. ମୁଇଁ ଭଲସେ ଘଡ଼ି ନା ଦେଖି, ଲେକିନ୍ ନା ହେ ଡେଢ଼ ଆଡ଼କି ହେଉଥିବା. ଆଉ ଇହାଦେ ଇ ଆସିଲେ, ଆଉ ଇ କହିଲେ ଯେ ମୋର ସାଙ୍ଗ ଗୋଟେ ବି ଖାଇବା ବୋଲିକରି. ତ ମୁଇଁ ସେଥିଲାଗି ଫେର୍ ବରି ପାତଲ ଘଣ୍ଟା ଟିକେ କରୁଛେଁ. ଆଉ ସୋଚ ଗୋଟେ ତୁନ୍ଥି ବି ଭଲ ନା ଲାଗେ ଦେବାର ଲାଗି. ମୁଇଁ ଭାବୁଥିଲି କି ନି, ମୁଇଁ ମାନଙ୍କୁ କହିଥିଲି କି ଆଲା ବାଟେକିନି ଦହି ଆନିକରି ଆସିବ ଗୋ, ଆଉ ବୁନ୍ଦି ଦହି ବୁନ୍ଦି କର୍ମା କହିକିରି. ତ ସେ ନା ପାସରି ଦେସନ୍ ସବୁ ଜିନିଷଟା, ଆଉ ସେଥିଲାଗି ବୋଲିକିରି ସେ ଦହି ବୁନ୍ଦି ଦହି ଆନିକରି ନା ଆସି. ତ ସେଥିଲାଗି ମୁଇଁ ଭାବୁଥିଲି ଛୋଲେ ତୁନ୍ ତ ରାନ୍ଧିଛେଁ, ଦହି ବୁନ୍ଦି ଛୋଲେ କରିକିରି ଆମେ ଖାଇପକାମୁ. ଲେକିନ୍ ତାଙ୍କର ସାଙ୍ଗ ଗୋଟେ ଆସିଲେ, ଆଉ ସେ ଦହି ବି ନା ଆଣିଲେ, ତ ମୋତେ ଫେର୍ ବରି ପତାଲ କରବାର୍କେ ପଡ଼ିଲା. ଆମର ଇନ ଏଇଟା କି ବରି ପାତଲ ଘଣ୍ଟା ନା କହନ, ବରି ପତାଲ କହିସନ୍. ତ ଇନ କିନି ଆମର ପାତଲ ଘଣ୍ଟାକେ ପତାଲ ବୋଲସନ୍. ତ ଇହାଦେ ମୁଇଁ ବରିକି ଭାଜିକିରି ଉଲ୍ଚି ଦେଇଛେଁ. ତାପରେ ମୁଇଁ ଦେଲି ତେଲ, ଲେସୁନ ଆଉ ମିର୍ଚା କଞ୍ଚାଟା, ଆଉ ଲେସୁନ ଟିକେ ଦେଲେ ଯାଇକିରି ବରି ପାତଲ ଘଣ୍ଟାଟା ଭଲ ଲାଗ୍ସି. ତାପରେ ମୁଇଁ ସୋରିଷ ଦେଇଦେବି. ସୋରିଷ କିନି ମୁଇଁ ବେଶିକିରି ଦେସି ପାତଲ ଘଣ୍ଟା ଆଇଟମ୍ ଥି. ତ ସୋରିଷ ଟିକେ ଦେଇଦେଲି, ଆଉ ତାପରେ କିନି ଭଲସେ ଏଇଟାକେ ଭାଜି ହେବାର୍କି ଦେବି. ଆଉ ଇଟା ତ ନୂଆ ନୂଆ ବରି ଆଇବେଲେ କିନି ଭଲ ଲାଗ୍ସି ଟିକେ ବରି ପାତଲ ଘଣ୍ଟା, କେନ୍ସି ବି ତୁନ୍ଥି ବରି ବୁରା ମିଶେଇକିରି କଲେ ଭଲ ଲାଗ୍ସି. ତ ଇହାଦେ ପାତଲ ଘଣ୍ଟା ବି ଦେଇଦେଲି, ଆଉ ତାପରେ ନୁନ ନୁନା ଦେଇଦେବି, ଆଉ ଟିକେ ବାଗରେ ହଳଦି ବି ଦେବି. ଆଉ ଆପଣମାନେ କେନ୍ତା କେନ୍ତା ଅଛନ୍ ଯେ ବତାବେ. ଆଉ ଆଜକା ହୋଲି ଏ, ଆଜକା ହେଉଛେ ସୋମବାର. ସୋମବାର ମାନେ ମୁଇଁ ଭଏସ୍ ଓଭର କରୁଛେଁ, ଦିନର କଥା କହୁଛେଁ. ମୁଇଁ ସୋମବାର ଦିନ ଏଇଟା ସକାଳୁ ସକାଳୁ ଭଏସ୍ ଓଭର କରୁଛେଁ. ତ ଆପଣ ସମସ୍ତଙ୍କୁ ହାପି ହୋଲି. ଆଉ ହୋଲି ଥି ବହୁତ କିଛି ଆଇଟମ୍ ବି ବନ୍ସି ସମସ୍ତଙ୍କର ଘରେ, ଲେକିନ୍ ମୁଇଁ ନା ଟିକେ ନା ବନାବାର କିଛି, କାଁଯେ ବେଲେ ବନାମି ବେଲେ ଖାଇ ହେଇଯିବା. ଆଉ ମୁଇଁ ଟିକେ ଚାହୁଁଛେ ଟିକେ ହେନ୍ତା ଜିନିଷ୍ ମାନେ ଟିକେ ଆଭଏଡ଼୍ କରବାର୍ ଲାଗି, ତ ସେଥିଲାଗି ମୁଇଁ ନା ବନାବାର. ତ ସେଥିଲାଗି କିଛି ସେୟାର ବି ନା କରି ଦେଖ୍ମି, ସନ୍ଧ୍ୟା ବେଲ୍କି ଯଦି କିଛି ହେବା ବେଲେ ସେୟାର କର୍ମି. ପୁରୀ କ୍ଷୀରି କାଁକାଟା ମାନେ ଟିକେ ଅଧେ ବନାମି ବେଲେ. ତ ଇହାଦେ ପାତଲ ଘଣ୍ଟାଟା ସିଝି ଯାଇଛେ, ତ ମୁଇଁ ଇହାଦେ କିନି ପାତଲ ଘଣ୍ଟାକେ ପୁରା ବିଲେଇ ଦେଲି. ଆଉ ଏଥିମି ଟିକେ ପାନ୍ ଦେଇଦେବି. ପାନ୍ ଆପଣଙ୍କର ହିସାବ ସେ ଦେବେ, ଯେତ୍କି ଆପଣମାନେ ପାନିଆ କି ମାନେ ବହଲ ଖାଇବାର୍କେ ଚାହୁଁଛନ୍. ଆଉ ବରି ଦେଲେ ତ ଟିକେ ପାନ୍ଟା ଅଣ୍ଟି ବି ଯାଏସି, ମାନେ ଶୁଖି ଯାଏସି, ବରିଟା ପୁରା ଶୁଖେଇ ଦେସି ପାନ୍କେ. ତ ଇହାଦେ ମୁଇଁ ଆଉ ଟିକେ ପାନ୍ ଦେଇଦେଇଛେଁ, ଆଉ ସେଥି ଇହାଦେ ମୁଇଁ ବରିକେ ଫୁଟିଗଲା ବାଦ ବରିକେ ବି ପକେଇଦେବି. ଆଉ ତାପରେ ଟିକେ ଘାଣ୍ଟିକରି ତାପରେ ଫେର୍ ଫୁଟବାର୍କେ ଦେମି ଇଟାକେ ମୁଇଁ. ତାପରେ ରେଡ଼ି ହେଇଯିବା ମୋର ବରି ପାତଲ ଘଣ୍ଟା ତୁନ୍. ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଇହାଦେ ମୁଇଁ ଖାଇଖୁଆ ସାରିଲି. ଖାଇଖୁଆ ସାରିକିରି ଇହାଦେ ଟାଇମ୍ ହେଉଛେ 3 ବଜିଥିବାନ, ଆଉ ଆଜି ବହୁତ ଲେଟ୍ ହେଇଗଲା ଖାଇବାରଟା. ଆଉ ଇ ଆସିଲେ, ଆଉ ତାଙ୍କର ସାଙ୍ଗ ଗୋଟେ କି ଖାଇବାର୍କେ ବି ଦିଆଗଲା, ତ ସେଥିଲାଗି ବୋଲିକିରି ମୁଇଁ ଡବଲ୍ ରାନ୍ଧିଲି ଫେର୍. ଆଉ ମୁଇଁ ଖାଲି ଚନା ତରକାରୀ କରିଥିଲି ଛୋଲେର, ତ ଫେର୍ ସେ କହିଲେ କି ନାଇଁ ତାଙ୍କର ସାଙ୍ଗ ଗୋଟେ ଖାଇବେ ବୋଲିକରି, ତ ସେଥିଲାଗି ଫେର୍ ନା ମୁଇଁ ବରି ପାତଲ ଘଣ୍ଟା ଟିକେ କଲି, ଆଉ ଏଇଟା ଦେଇଛୁଁ ଖାଇବାର୍ ଲାଗି. ତ ଯେଉଁ ଟିକେ ଛାଡ଼ିକିରି ଫେର୍ ମୁଇଁ କଥା ହେମି ଆପଣମାନଙ୍କର ସାଙ୍ଗେ. ମୁଇଁ ଇହାଦେ ଟିକେ ଭିଡ଼ିଓ ଏଡ଼ିଟିଂ କର୍ମି, ତାପରେ କଥା ହେମା ଫେର୍. ଆଉ ଇହାଦେ ହେଉଛେ ସନ୍ଧ୍ୟାବେଳ ଟାଇମ୍, ସନ୍ଧ୍ୟା ମାନେ ଇହାଦେ 8 ବଜିଗଲାନ,
ଆଉ ମୁଇଁ ଇନ ବନାମି ରୁଟି ବନାମି, ତ ସେଥିଲାଗି ମୁଇଁ ଆଇଛେ। ଆଉ ରୁଟି ତରକାରୀଟେ କରିମି, ମୋର ତରକାରୀଟା ହେଇଗଲାନ। ଉପରେ ଆପଣମାନେ ଦେଖୁଥିବେ କୁକର୍ ଥି ମୁଇଁ ତରକାରୀ କରିଦେଇଛେ। ତ ଇନ ମୁଇଁ ପଟିପୁଟା ସଜବଜ କରିକିରି ବସ୍ମି, ଆଉ ହାଏମାଏ କରି ଅଟାକେ ଚିଟକିମି ବୋଲିକିରି ମୁଇଁ ଇଟା ସଜବଜ କରୁଛେ। ତ ହଁ, ଅଟା ନାଇଁ ଥାଇ ମୋର ପାଖେ, ତ ଏଇଟା ଏମାନଙ୍କୁ କହିଲି ଆଣବାର୍ ଲାଗି, ତ ସେଥିଲାଗି ଟିକେ ଲେଟ୍ ହେଇଗଲା ଚିଟକିବାର୍ ଲାଗି। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଇହାଦେ ହଉଛେ ସନ୍ଧ୍ୟାବେଳ ଟାଇମ୍। ଆଉ ସକାଳେ ମୁଇଁ ବରି ପାତ୍ର ଘଣ୍ଟା କଲି, ତାପରେ କିନି ମୁଇଁ ଖାଇବାର୍କେ ଦେଇଦେଲି। ଆଉ ତାପରେ ମୁଇଁ ହିନ୍ଦୀ ଭିଡ଼ିଓର ଗୋଟେ ଏଡିଟିଂ କଲି, ତ ସେଥିଲାଗି ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେଇ ନାପାରିଲି। ଆଉ କି ଇ ଭିଡ଼ିଓର ଏଣ୍ଡ ବି କରି ନାପାରିଥିଲି, ତ ମୁଇଁ ଭାବିଲି ଇହାଦେ ଏଣ୍ଡ କରିଦେସି। ଆଉ ଇହାଦେ ସନ୍ଧ୍ୟାବେଳ ଟାଇମ୍ ହଉଛେ, ସନ୍ଧ୍ୟାବେଳ ମାନେ ରାତିର ଟାଇମ୍ ହେଲାନ, ଏଇଟା 8:30 ହେଲାନ। ଆଉ ମୁଇଁ ଇହାଦେ ରୁଟି ବନାମି, ତ ଆଜି ମୋର ପାଖେ ଅଟା ନାଇଁଥାଇ, ତ ଇମାନଙ୍କୁ କହିଲି ମୁଇଁ ଅଟା ଆଣିବ ବୋଲିକରି, ତ ଇହାଦେ ସେ ନେଇକରି ଆସିଛନ୍। ଆଉ ତିନି ଥର ଫୋନ୍ କଲି ବେଲେ ଯାଇକିରି ଆଣିଛନ୍, ତ ହେନ୍ତା ଲାଗ୍ସି ଇମାନଙ୍କୁ କହିବାର୍କେ। ତିନି ଥର ଚାରି ଥର ଫୋନ୍ କରବ ହେଲେ ବି ନା ସେ ସୋର୍ ନା କରିପାରନ୍, ପୁରା ବ୍ଲକ୍ କର ଯେନ୍ଟାକି କହିସନ୍। ତ ମୁଇଁ ତିନି ଥର ଚାରି ଥର କହିଲି ବେଲେ ଯାଇକିରି ଏଇଟା ଧରିକିରି ଆସିଛନ୍ କାଣା, ଫେର୍ ଘରକି ଆସିଲି ଆଉ ଫେର୍ ମୁଇଁ କହିଲି ବେଲେ ଯାଇକିରି ସୋର୍ କଲି ଆଉ ଫେର୍ ଯାଇଥିଲି ଆଣବାର୍ ଲାଗି। ତ ଇହାଦେ ମୁଇଁ ଇଟା ଅଟାକେ ଚିଟକିମି, ଆଉ ପାତଲଘଣ୍ଟା ଆଲୁ ତରକାରୀ କରିଛେ। କିଛି ତୁନ୍ ଶାଗ ନାଇଁନ, ଖାଲି ଆଲୁ ଆଉ ପାତଲଘଣ୍ଟା ବାଇଗନ୍ ଅଛି, ଆଉ କିଛି ନାଇଁଥାଇ। ତ ସେଥିଲାଗି ମୁଇଁ ପାତଲଘଣ୍ଟା ଆଲୁକେ ତରକାରୀ କରିଦେଲି। ଆଉ ମୋର ତରକାରୀଟା ହେଲାନ, ସିଂ ସିଂ କରୁଛେ କୁକର୍ର ସିଟିଟା ଆପଣମାନେ ଶୁଣୁଥିବେ। ତ ଇହାଦେ ମୁଇଁ ରୁଟିକେ ବନେଇଦେବି, ଆଜିକା ଭାତ ବୁତି କିଛି ନା ରାନ୍ଧି, ମନ ନା ଲାଗବାର ବିଲକୁଲ। ଆଉ ଏଥର କିନି କେନ୍ତା ହେଲା ଯେ ମତେ କିନି ସନ୍ଧ୍ୟା ବେଲେ ବିଲକୁଲ ମନ ନା ଲାଗବାର କିଛି କରବାର୍ ଲାଗି। ଆଉ ପହିଲା ପହିଲା ହେନ୍ତା ନା ଲାଗୁଛି, ଲେକିନ୍ ଏଥର ହେନ୍ତା ଲାଗୁଛି। ଆଉ ନା ମୋର କାଣା କହିମି, ମୋର ଦେହ ଲାଗି ବୋଲିକିରି କି କେନ୍ତା ଯେ କିନି ମତେ ବହୁତଟେ ଆଲସ ଲାଗୁଛି, ବହୁତଟେ। ତ ଟିକେ ପ୍ରାଣାୟାମ ୟୋଗା ଆଉ କି ବି କରବାର୍କେ ପଡ଼ବା ମତେ, ତ ଭାବୁଛେ କର୍ମି ବୋଲିକିରି, ଲେକିନ୍ ନା ଟାଇମ୍ ନାଇଁ ହେଇପାରବାର ସତ୍ କହିବାର୍କେ ଗଲେ। ଦେଖ ଯୁଡ଼େ ଚ୍ୟାନେଲର ଭିଡ଼ିଓ ଏଡିଟିଂ କରବାରଟା, ତାପରେ ନେଇକେ ଘରର କାମ କରବ, ଆଉ ତାପରେ ପ୍ରାଣାୟାମ ୟୋଗା ଫିଓଗା କରବାରଟା ଟିକେ ନା ହେଇପାରବା, ତ ମୁଇଁ ବହୁତ ଚେଷ୍ଟା କରୁଛେ କର୍ମି ବୋଲିକରି। ଆଉ ପାନ ଗରମ ପାନ ବି ମୁଇଁ ପିଇସି, ଯେନ୍ ଦିନ ଯେନ୍ତା ସୋର୍ କଲେ ପିଉଛେ। ଆଉ ମୁଇଁ କେନ୍ତା ଭାବ୍ସି ନା, ଯେନ୍ ବସିକରି 5 ମିନିଟ୍ କି 10 ମିନିଟ୍ ଗରମ ପାନ ପିଇମି, ତାର ହେତ୍କି ବେଲେ ତ ମୁଇଁ କେତେ କାମ କରି ପକାମି, ମାନେ ମୋର ସୋର୍ସଟା ହେନ୍ତା ହେଇଯାଉଛେ। ତ ସେଥିଲାଗି ମୁଇଁ ନା ପାର୍ବାର କିଛି କରି ନୂଆକରି ମୁଇଁ ଭାବୁଛେ କାଲି ମୋର ରୁଟିନ୍ଟା କରିମି ବୋଲିକରି। ଆଉ ଗରମ ପାନ ମହୁ ମା ପକେଇକରି ଗରମ ପାନ, ମହୁ ନା ହେଲେ ବି ଖାଲି ଗରମ ପାନ ପିଇମି ସକାଳୁ, ଭାବୁଛେ ହେନ୍ତା, ଦେଖୁ କାଣା ହଉଛି। ତ ଇହାଦେ ମୁଇଁ ଅଟାକେ ଚିଟକି ପକାସି। ମୋର ପାଖେ ଗହମ ଅଛି, ଲେକିନ୍ ନା ଏଇ ବାଦଲ ପାଗ ଲାଗି ଗହମକେ ଧୋଇ ନା ପାର୍ବା, ତ ଗହମ ନା ଧୋଇଲେ ଆଉ ଅଟାକେ ହେବା, ଆଉ ବିନା ଧୋଇ ତ ଗହମକେ ପିଛେଇ ବି ନା ହୁଏ, ବହୁତ ଭୁଲି ମାୟା ଆଗାଟା ମାନେ ଅଛି। ତ ସେଥିଲାଗି ବୋଲିକରି, ତ ସେଥିଲାଗି ମୁଇଁ ନା ଆନି କହିଛେ କାଲିକା ଯଦି ଭଲସେ ଖରା କରବା ବେଲେ, ଲେକିନ୍ ନା ଏ ସବୁ ଭଲ ଖରା କରିଥିଲା, ହେନ୍ତା ପାନ ପୁନା ନା ଆସି, ମଝି ଟିକେ ବାଦଲ କରି ପକେଇଥିଲା, ଲେକିନ୍ ପାନ ପୁନା ନା ଆସି ହେନ୍ତା କାଲିର ବାଗି। କାଲି ତ ପୁରା ରୋଜ ରୋଜ ପାନ ବସିଲା ଯେ ଆଉ କ'ଣ ଯାହା ଲାଗ୍ଲା କି, ମତେ ତ ଇହାଦେ ନେଇକି ଅଷାଢ଼ ମାସ ଝଡ଼ି ବର୍ଷା ଯେନ୍ତା କରସି ପୁରା ହେନ୍ତା ଲାଗୁଛି, ଖରା ମାସ ବାଗି ନା ଲାଗ୍ବା। ତ ସେଥିଲାଗି ବୋଲିକିରି ମୁଇଁ ଅଟାକେ ଗହମକେ ନା ଯି ପାନ ବର୍ଷା କରୁଛି ବୋଲିକରି, ଲେକିନ୍ ନା କାଲିଟା ଦେଖ୍ମି ଯଦି ଭଲ କରା କରବା ବୋଲେ ମୁଇଁ କାଲି ବି ପକାବି। ଆଉ ଅଟା ଥେଇକିରି ଗହମ ଥେଇକିରି ଗହମ ଘିନ୍ବ ଫେର୍ ଅଟା ଘିନ୍ବ, ତ ଲାଭ କାଣା ଗହମ ଘିନିକରି। ତ ଯୋଉ ଫେର୍ ମୁଇଁ ଚିଟକି ପକାସି ଅଟାକେ, ଆଉ ମତେ ମୋର ସବସ୍କ୍ରାଇବର ମାନେ ଦୁଇ ଚାରି ପାଞ୍ଚଟା ହେନ୍ତା ସବସ୍କ୍ରାଇବର କହୁଥିଲେ କି ତୁମ ରୁଟି କେନ୍ତା ଖୋଲିଛି କେନ୍ତା କରି ଚିଟକି ତ ଅଟା ଯେ ବତାବ କହିକିରି, ତ ଦେଖୁନ୍ ମୁଇଁ କେନ୍ତା ଚିଟକିସି ଯେ କିଛି ନୁହେଁ, ଚିଟକିବାର ତେ କିଛି ନାଇଁନ ହେଲା, ଚିଟକିବାର ତେ କିଛି ନାଇଁନ ବି ବହୁତ କିଛି ଅଛେ ବି ଆସ ଆଲୁ ପତା ତରକାରୀ କରିଛେ, ରୁଟି ବନାଇଲି।
ଧରୁ ନେଇଯାଉ କେତେ ଟେନସନ୍ ତୁମ ଚାଚା ଆମଟା ବି ଆସ ସରିଛି କେତେ ଟେନସନ୍ ରଖୁଛ ନେଇଯାଉ ଧର ଦିଅ ତ ଇହାଦେ ଝିଆରୀ ମୋର ଝିଆରୀ ଆସିଥିଲେ ତ ସେ କ୍ୟାମେରା ନେଇକି ନେଲେ ତାଙ୍କୁ ଲାଗି ଲାଗ୍ସି ମୋ ଝିଆରୀ ମାନେ ମୋ କାକି ଶାସ ଘର ସେ ନାନୀ ଆପଣ ମାନଙ୍କୁ ନା ଦେଖାସି କି ନାନୀ ଗୋଟେ ଅଛନ୍ ତ ସେ ନାନୀର ଝିଆରୀ ନିଜଟା ତ ସେ ଆସିଥିଲେ ତ ଧନିଆ ପତର ପାତଳଘଣ୍ଟାରେ ନେଇ ଆସିଥିଲେ ତାଙ୍କର ପାଟି ସରି ଯାଇଥିବା ତ ସେଥିଲାଗି ତ ଏମାନେ ବହୁତ ଧନିଆ ପତର ହେଇଥିଲେ ତ ମୁଇଁ ଦେଇଦେଲି ଭଲ କରି କିଛି ତ ଚାଲ ମୁଁ ନୁନ ଦେଇଛେ କି ନିଗା କି ଜାଣେ ସୁର ନାଇଁ ହେବା ନୁନ ଦେଇଛି କି ନିଜେ ଏ ଭିଡିଓ ନାଚବାରଟା ଗୋଟେ ଫାଇଦା କାଣା ଦେଇଛି ମୁଁ ଇନ କାଣା ଦେଇଛି ନା ଦେଇଛି ଏଟା ବି ମୁଁ ଦେଖିପାରମି ଏଟା ଗୋଟେ ଲାଭ ହେ ତ ଚାଲ ଫେର ନୁନ ନା ଦେଇ ଲାଗୁଛି କି ଦେଇକି ଟିକେ ବାଗି ଦେମି ତ ଇହାଦେ ଏନ୍ତା ଟିକେ ଟିକେ ପାନ୍ ମିଶେଇକରି ମୁଇଁ ଇଟାକେ ଚିଟ୍କି ଦେବି ତ ଇଟା କିଛି ହେନ୍ତା ନୁହେଁ ଚିଟ୍କିବାର ମାନେ କାଣା ପାନ୍ ଯେନ୍ତା ଟିକେ ବେଶୀ ଆଣ୍ଟ ନାଇଁକି ବେଶୀ ଗିଲା ନାଇଁ ହେନ୍ତା ଟାଇପ୍ର ଚିଟ୍କିସି ମୁଇଁ ଅଟା ଆଉ ଘାଏ ବାଗି ରଖିଦେଲେ ଭଲ ହେସି ଅଟାକେ 5-10 ମିନିଟ୍ ଆଉ ହେଦେ ବନେଇକିରି ମାନେ ଜଷ୍ଟ ବନାବ ଜଷ୍ଟ ଚିଟ୍କିବ ଆଉ ଜଷ୍ଟ ବନାବ ହେଲେ ଭଲ ନାଇଁ ହୁଏ ତ ଇହାଦେ ଅଟା ଚିଟ୍କି ସାରିଲି ମୁଇଁ ତାପରେ ଆଜକେ ମୁଇଁ ଭାବୁଛେ ଯେକିନି ଗ୍ୟାସ୍କେ ତଲ୍କେ ଆନି ଆଇବି ଆଉ ତଲେ ବସିକରି ହାୟମାୟ କରି ନେଇକେ ଆରାମସେ ମୁଇଁ ଇନ ରୁଟିକେ ବନାମି ତ ସେଥିଲାଗି ଆପଣମାନେ ଦେଖୁଥିବେ ମୁଇଁ ଗ୍ୟାସ୍କେ ତଲ୍କେ ଉତରେଇଛେ ତ ଇହାଦେ ଢୁଲି ମାନେ ମୁଇଁ ବନଉଛେ ଆଉ ଭଲ ଲାଗ୍ସି ତଲେ ରାନ୍ଧିଲି ବି ଘାଏ ଘାଏ ଆଉ ଗୋଡ଼ ମାନେ କିନି ପୁରା ବହୁତ ଚିଉଛି ଇଥର କେନ୍ତା ହେଲା ଯେ ମୋର ତ ଚାଲ ମୁଇଁ ରୁଟିକେ ବନେଇ ଦେସି ଆଉ ରୁଟି ବନାବାର ସାଙ୍ଗେ ସାଙ୍ଗେ ମୁଇଁ କିଛି ମୋର ସବସ୍କ୍ରାଇବର ମାନଙ୍କର ନାଁ ବି ନେଇଯିବି ଯେନ୍ମାନେ କି ମୋତେ କହିଥିଲେ କି ନାଁ ନେବ ବୋଲିକରି ତ ସବୁନୁ ଫାଷ୍ଟ ହଉଛନ୍ ପୂଜା ନାୟକ ଆଇଡ଼ିରୁ ତାଙ୍କର ଝିଅର ନାଁ ହେଉଛି ଆରତୀ ସେ 13 ମାର୍ଚ୍ଚରେ ତାଙ୍କର ବର୍ଥଡ଼େ ଆଏ ତ ୱିଶ୍ ୟୁ ହାପି ବର୍ଥଡ଼େ ଆରତୀ ଭେରି ଭେରି ହାପି ବର୍ଥଡ଼େ ଆରତୀ ଭଗବାନ ତୁମର ସବୁବେଳେ ମଙ୍ଗଲ କରୁନ୍ ତୁମର ଚଳାପଥ ସବୁବେଳେ ଉଜ୍ଜଳ ହେଇକିରି ରହୁ ଆଉ ବହୁତ ଆଗକେ ଯାଅ ମାଆ ବାପାର ନାମ ରୋଶନ କର ଆଉ ସେକେଣ୍ଡ ହେଉଛନ୍ ସାଧୁ ବେହେରା ଆଇଡ଼ିରୁ 16 ତାରିଖ ତାଙ୍କର ବର୍ଥଡ଼େ ଏ ତାଙ୍କର ଏକି କାହାରେ ଯେ ସେ ନାଁ ହେଇଛି ନା କହି ତ ୱିଶ୍ ୟୁ ଭେରି ଭେରି ହାପି ବର୍ଥଡ଼େ ସାଧୁ ଆଉ ମମତା ସେଠ ଆଇଡ଼ିରୁ ସେ ତାଙ୍କର ଭାଞ୍ଜିମାନଙ୍କର ନାଁ କହିଛନ୍ତି ଆଉ ସେ କହିଥିଲେ ଯେ ମାହି ନେବା ବୋଲିକରି ତ ମାହିର ଟିକେ ଏକ୍ଜାମ୍ ଅଛେ ତ ସେଥିଲାଗି ସେ ଭିଡ଼ିଓରେ ଆସି ନା ପାର୍ବାର୍ ତ ମୁଇଁ ନେଇ ନେଉଛେ ତ ତାଙ୍କର ଭାଞ୍ଜିମାନଙ୍କର ନାଁ ହେଉଛି ଶ୍ରଦ୍ଧା ଆଉ ଶ୍ରାବଣୀ ହାଏ ଶ୍ରଦ୍ଧା ଶ୍ରାବଣୀ କେନ୍ତା ଅଛ ହାପି ହୋଲି ଆଉ ତାପରେ ଅଛନ୍ ପ୍ରଭାସ ପ୍ରଧାନ ଆଇଡ଼ିରୁ ତାଙ୍କ ନାଁ ହେଉଛି ଟିକି ତ ହ୍ୟାଲୋ ଟିକି ହାପି ହୋଲି ତାପରେ ସରୋଜିନୀ ଆଇଡ଼ିରୁ ସରୋଜିନୀ ହାଏ ହାପି ହୋଲି ତାପରେ ମଲକିତ ସିଂ ଆଇଡ଼ିରୁ ତାଙ୍କର ଆଜିକା ମ୍ୟାରେଜ୍ ଆନିଭର୍ସରୀ ଏ ତ ତାଙ୍କ ନାଁ ହେଉଛି ଲଲିନୀ ପ୍ରଶାନ୍ତ ଦୀପ ତ ଭେରି ଭେରି ହାପି ମ୍ୟାରେଜ୍ ଆନିଭର୍ସରୀ ବୋଥ ଅଫ୍ ୟୁ ଆଉ ସବୁବେଳେ ତୁମର ଦୁଇ ଲୋକର ସାଥ ବନି ରହୁ ସବୁବେଳେ ଭଗବାନ ମଙ୍ଗଲ କରୁନ୍ ଆଉ ଦୁଇ ଲୋକ ସବୁବେଳେ ଦୁଃଖେ ସୁଖେ ସାଥି ହେଇକିରି ରହ ଆଉ ଖୁସିରେ ରହ ସମସ୍ତଙ୍କୁ ଖୁସିରେ ରଖ ବି ଆଉ ଗୋଟେ କହିମି କଥାଟିଏ କାଲ କାନା ମୋର ବି ଆନିଭର୍ସରୀ ଥିଲା ହେଲେ ମୋତେ କେହି ନେଇକା ମୁଇଁ ମୋର ଓଡ଼ିଆରେ ମୁଇଁ କେ କାହାକେ ନା କହିଥାଇ ବୋଲିକିରି ମୁଇଁ ୱିସ୍ ନା କଲେ ମୋତେ କେହି ତ ଆଜିକା ମୁଇଁ କହିଦେଉଛେ କି କାଲକା ମୋର ଆନିଭର୍ସରୀ ଥିଲା ଆଉ ସବୁନୁ ଖରାପ କଥା କାଣା କହିମିକା ହଜବେଣ୍ଡକେ ବିଲକୁଲ ଜଣା ନେନ କି କାଲକା ଆମର ବିହାର 9 ବରଷ କମ୍ପ୍ଲିଟ୍ ହେଲା ତ ସେଟା ତ କାଣା କହେମା ଆମର ଇନ ହେନ୍ତା ଚଲ୍ସି ମୋତେ ଖରାପ ବି ନା ଲାଗ୍ବାର ଏଥର ଆଗ ଲାଗୁଥିଲା ଆଗ ମୁଇଁକିନି ଟିକେ ହେନ୍ତା ଭାବୁଥିଲି କି ଫିଲ୍ମ ଷ୍ଟାଇଲ ମୋତେ ସବୁବେଳେ ସଭିଏଁ ୱିସ୍ କରତେ ଯେତେବେଳେ ଯେନ୍ଟା ହେତା ବର୍ଥଡ଼େ ୱିସ୍ ଆନିଭର୍ସରୀ ୱିସ୍ ମାନେ ହେସବୁ ଭାବୁଥିଲି କିନିକିନି ଏଥର ଆଉ ନାଇଁ ଭାବ୍ବାର ତ ଚାଲ ଏତିକି ଲୋକ ଥିଲେ ସମସ୍ତଙ୍କେ ମୋର ହାପି ହୋଲି ତ ଇହାଦେ ତରକାରୀ ହେଲା ତରକାରୀ ହେଇସାରିଲା ପରେ ମୁଇଁ ଟିକେ ମୋର ରନ୍ଧାଘରକେ ସଫା ସୁତୁରା କରିଦେଲି ରୁଟି ରୁଟା ବି ବନେଇ ପକେଇଥିଲି ମୁଇଁ ଆଉ କଥା ଲାଗି ଲାଗି ସବୁ ହେଇଯାଇଥିଲା ନ ମୋର ତରକାରୀଟା ତ ଇହାଦେ ଧନିଆ ପତର ଦେଇଦେଇଛେ ତରକାରୀ ଥିମି ତ ଇହାଦେ ଡିନର କରିଦେମା ତାପରେ ଭିଡ଼ିଓର ଏଣ୍ଡ ବି କର୍ମା ଆଉ ଭିଡ଼ିଓଟା କେନ୍ତା ଲାଗ୍ଲା ବତାବେ ଯଦି କିଛି ଗଲତି କଲି ବେଲେ ସରି କହେବାର୍ଥି ଯଦି କିଛି ଗଲତି ହେଇଛି ବେଲେ
तो यहाँ मोर रंधा बढ़ा सरला सबुआड़े अटा अटा हो मुझे आज क्या कि तले बसिक रांधली बहुत बढ़िया लगला आपरे ठाड़ ही रांधली ना गोड़ मैंने फिर चीज बस मोर थर तो से तले आराम से आज का उतरेदेली गैस के आसिक रांधली तो यहाँ बस डिनर करबार बाकी अच्छे आपण मैंने भी डिनर कर पकोन आदि साढ़े नौ आठ के साढ़े नौ दस पास के आईटा देख कढ़ई दी लेट होली जे पुड़ी जाइए हाथा मोर तो जो आज भिडियोटा एंड करमा भिडियोटा जब भल लगला प्लीज लाइक करदे आपण मैंने मोर चैनल रे नुआ ना हेले प्लीज सब्सक्राइब करबे शेयर करबे रखुछे देखा है नेक्स्ट भिडियो गुड नाइट।